ଓଁ ନମଃ ଶିବାୟ। ମୁଁ ମମତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶିବରାତ୍ରି ଉପଲକ୍ଷେ ବହୁତ କିଛି ଜରୁରୀ କଥା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ କିଛି ଜାଣିବାକୁ ପାଇବେ। ଆସନ୍ତା ମାର୍ଚ୍ଚ ମାସ 8 ତାରିଖ ଶୁକ୍ରବାର ଦିନ ଆମର ପାଳନ କରାଯିବ ଶିବରାତ୍ରି ବ୍ରତ ବା ଏହାକୁ ଆମେ ଜାଗର ଉପବାସ ବୋଲି କହିଥାଉ। ଏହି ଶିବରାତ୍ରି ଦିନ ଦୀପ ଜାଳିବାର ବିଶେଷ ନିୟମ ରହିଛି। କାଷ୍ଠାରେ ରହି, ଉପବାସ ରହି, ଆମେ ନିର୍ଜଳା ଉପବାସ ରହି ଆମେ ଦୀପ ଜାଳିଥାଉ। ସମସ୍ତ ପୂଜାରେ ଦୀପ ଜାଳିବାର ଏକ ସ୍ୱତନ୍ତ୍ର ବିଧି ରହିଛି। ସମସ୍ତ ପ୍ରକାର ପୂଜାରେ ଆମେ ଦୀପକୁ ଜାଳିଥାଉ। ପ୍ରଥମେ ଆମେ ଦୀପକୁ ଜାଳିଥାଉ, ଧୂପକୁ ଜାଳିଥାଉ, ତାପରେ ଆମେ ପୂଜା ଆରମ୍ଭ କରିଥାଉ। ଦୀପ ହେଉଛି ଆମେ ଭଗବାନଙ୍କୁ କରୁଥିବା ପୂଜାର ଏକମାତ୍ର ସାକ୍ଷୀ। ଦୀପକୁ ସମସ୍ତ ପୂଜାର ସାକ୍ଷୀ ରୂପେ ପ୍ରାଧାନ୍ୟ ଦିଆଯାଇଥାଏ। ଦୀପ ନ ଜଳାଇ ସମସ୍ତ ପୂଜା କଲେ ମଧ୍ୟ ତାହା ବ୍ୟର୍ଥ ଯାଏ। ପୂଜାର କୌଣସି ପ୍ରକାର ପୁଣ୍ୟ ଫଳ ପ୍ରାପ୍ତ ହୁଏ ନାହିଁ। ତେଣୁ ଆମେ ସମସ୍ତ ପ୍ରକାର ପୂଜାରେ ଦୀପକୁ ଜାଳିଥାଉ। ଆଜିର ଭିଡ଼ିଓରେ ଆମେ ଜାଣିବା ମହାଶିବରାତ୍ରି ଦିନ କେତୋଟି ଦୀପ କେଉଁ ଜାଗାରେ ଜାଳିଲେ ସମସ୍ତ ପ୍ରକାର ମନସ୍କାମନା ପୂରଣ ହୁଏ, ତା ସହିତ ସମସ୍ତ ପ୍ରକାରର ଆର୍ଥିକ ସମସ୍ୟା ଦୂର ହୁଏ। ଯେତେ ରୋଜଗାର କଲେ ମଧ୍ୟ ଯଦି ଆପଣଙ୍କର ଖର୍ଚ୍ଚ ଅଧିକ ହେଉଥିବ କିମ୍ବା ଚାକିରି କ୍ଷେତ୍ରରେ ସଫଳତା ମିଳୁନଥିବ କିମ୍ବା ବ୍ୟବସାୟରେ ସଫଳତା ମିଳୁନଥିବ, ତାହେଲେ କରନ୍ତୁ ଏହି ମହା ଉପାୟ। ମହାଶିବରାତ୍ରି ଦିନ ପାଞ୍ଚୋଟି ମାଟିର ଦୀପ ନିଅନ୍ତୁ। ଚାରୋଟି ଦୀପକୁ ଚାରି ଦିଗକୁ ମୁହଁ କରି ସେଥିରେ ରାଶି ତେଲ ବା ଶୁଦ୍ଧ ଘିଅ ରଖି, ଦୁଇଟି ବଳିତା ରଖି ଚାରି ଦିଗକୁ ମୁହଁ କରି ଜଳାନ୍ତୁ ଏବଂ ମଝିରେ ଗୋଟିଏ ଦୀପ ଜଳାନ୍ତୁ। ମଝି ଦୀପଟି ପୂର୍ବ ଦିଗକୁ ମୁହଁ କଲେ ବହୁତ ଭଲ। ଏହି ଦୀପକୁ ରାତି ସାରା ଜାଳିଲେ ବହୁତ ଶୁଭ ହୋଇଥାଏ। କିନ୍ତୁ ଯଦି ସମ୍ଭବ ନୁହେଁ, ତାହେଲେ ସନ୍ଧ୍ୟା ଦେବା ପରେ ଠାକୁର ଘରେ ବା ଶିବାଳୟରେ ବା ଚଉରା ମୂଳେ ମହାଦୀପ ଉଠିବା ପର୍ଯ୍ୟନ୍ତ ଜାଳିବା ଉଚିତ। ମହାଦୀପ ଉଠି ସାରିବା ପରେ ଆପଣ ଠାକୁରଙ୍କୁ ପ୍ରଣାମ କରି ସରବତ ବା ପଣା ପିଇପାରିବେ। ଯଦି ଆପଣ ପୁରା କାଷ୍ଠାରେ ରହି ଶିବରାତ୍ରି ଜାଗର ବ୍ରତ ପାଳନ କରୁଥାନ୍ତି, ତାହେଲେ ତା ପରଦିନ ଅର୍ଥାତ୍ ମାର୍ଚ୍ଚ ମାସ 9 ତାରିଖ ଶନିବାର ଦିନ ସକାଳ 6ଟା 17 ମିନିଟ୍ ପରେ ଆପଣ ଠାକୁରଙ୍କୁ ପୂଜା କରି ପ୍ରଥମେ ଭୋଗ ଖାଇସାରିବା ପରେ ତାପରେ କିଛି ଜଳଖିଆ ବା ସରବତ ପିଇପାରିବେ। ଏହି ପାରଣା ଦିନ ପିଆଜ, ରସୁଣ, ଆମିଷ ଖିଆଯିବ ନାହିଁ। ଏହିପରି ଏହି ଜାଗର ବ୍ରତକୁ ନିଷ୍ଠାର ସହ ପାଳନ କଲେ ସମସ୍ତ ପ୍ରକାରର ମନସ୍କାମନା ପୂରଣ ହେବା ସହିତ ଆର୍ଥିକ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୁଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ପ୍ରକାରର ଭିଡ଼ିଓ ଆପଣଙ୍କୁ ସହଜରେ ମିଳିପାରିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।